ଏବେ ବାହାରିଛୁ ନିଆପଡ଼ା ଯିବା ପାଇଁ। ବର୍ଷା ହେଉଛି ବସିଛୁ। ବର୍ଷା ହେଉଛି ବସିଛୁ ବର୍ଷା ଛାଡ଼ିଲେ ଯିବୁ। ରାତି ହେଇଗଲେ କେତେଟା ଶୁଅବୁ କେତେଟା ଟାଇମ୍ ହେଲେ ଦେଖିଲୁ ଟାଇମ୍ ହେଲେ ଦେଖେ ତ ଘଣ୍ଟା ଚିହ୍ନି ସେଠିରେ ଦେଖିଲି କେତେଟା ଟାଇମ୍ ସୋମ କହୁଛି ମୁଁ ଜାଣିନି କେତେଟା ହେଲେ ଗଧୁଟା ଆଉ। ଟାଇମ୍ ଏବେ 7ଟା ସାଢ଼େ 7ଟା ହେବ ନା 7:30 ବେଳ ହେବନି ବୋଧେ। ଆମେ ବସିକି ବାହାରିକି ଦାଣ୍ଡରେ ବସିଛୁ। ମେଘ ଟିକେ ଟିକେ ପକଉଛି ବୋଲି ଯାଉନୁ ଆଉ ଗଲେ ଦେଖାହବ ଆଉ। ତମ ମୁହଁ ଦେଖାଯାଉନି କୋଉଠି ବଇଛ ବା ଅନ୍ଧାର ହେଇକିରି ବଇଛ ଦେଖାଯାଉନି ଆଉ। ମା ତାରିଣୀ ବସ୍ତ୍ରାଳୟ। ଆଁ ବର୍ଷା ପକଉଛି ବା। ତ ହିରୋ ହନା ସୋମ ଥିଲା ସେ ଆଇନା ଆଗେ ଟିକେ ମୁଣ୍ଡକୁ ସଜାଡ଼ି ଦେଲା ଆଇଲା। ଆଇନା ଆଗେ ଟିକେ ମୁଣ୍ଡକୁ ସଜାଡ଼ି ଦେଲା ଆଇଲା। ତାରିଣୀ ସପିଂ ମଲ୍ ନୂଆ ଖୋଲା ହେଇଛି ଭଲ ସପିଂ ମଲ୍ଟା ନା। ତା ଉପରେ ମୋ ଗୋଡ଼ କଣ ହେଇଗଲା ଲୋ ମା ଉଠିଲା ଆସିକି। କେତେ ଉପରକୁ ଉଠିବ 3-4 ମହଲା କୋଠା। ରହ ସୋମ ସେମିତି କାଇଁ ହେଉଛୁ ଆଁ କାଇଁ ଦୌଡ଼ୁଛୁ କାହିଁକି ଗୋଡ଼ ବାଜିଗଲାଟି ଦୌଡ଼ୁଛୁ କାହିଁକି ଆଁ ଏ ରହ ସୋମ ସେ କଲର୍ଟା କ'ଣ ଭଲ ଲାଗୁଛି ଇଏ ସୂତା ଲୁଗା ନା ସୂତା କଟନ ମିଶା ୟା ରେଟ୍ କେତେ କିଆଣି ଦେଖିଲା ନା ସୂତା ଲୁଗା ୟାକୁ ଦେଖିଲା ପ୍ରାଇସ୍ ଇଏ କେତେ ସୂତା ଲୁଗା ଅଛି। ନୁହଁ ଆରେ ଇଏ ସୂତା ଲୁଗା ହଁ ନୁହଁ ସୂତା ଲୁଗା ବା ଇଏ ସୂତା ଲୁଗା ନୁହଁ ହଁ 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 କେତେ ସିଏ ଦାମୀ ସୂତା ଲୁଗା ସିଏ ଲେଖା ହେଇଛି ଦେଖୁନ କେତେ ଲେଖା ହେଇଛି ଇଏ ସୂତା ଲୁଗା ଇଏ ଭଲ ନୁହଁ ଆଉ ସୂତା ଲୁଗା ଅଛି ମାନେ ଗୋଲ ଗୋଲ ତା ଦେହରେ ପଡ଼ିଥିବ। ଏ ଲୁଗା ଭଲ ନୁହଁ ଆର କ'ଣ ରେଟ୍ ଫେଟ୍ କାହିଁକି ଲେଖା ହେଇନି ତ। ପଚାରିଲେ କହିବ ଏ ନା ନା ଲୁଗା ରେଟ୍ ସବୁ କେତେ ଇଏ ଆସୁଛି। କେତେ ଇଏ ରେଟ୍ ଯିବ 1500-2000 ଏମିତି ଯିବ। ସୂତା ଏଇଟା ଲୁଗାଟା 2185 ସୂତା ନୁହଁ ରୋଲାର କଟନ୍ ମିକ୍ସ 80 ଟଙ୍କା। ଇଏ ସୂତା ନୁହଁ ଏଗୁଡ଼ା ସୂତା ଏଇଟା ବେଙ୍ଗଲୀ ହ୍ୟାଣ୍ଡ ଇଏ କେତେ 9,000 1500